ଆମର ସାଙ୍ଗଠନିକ ବୈଠକ ଭୋଗରାଇ ନିର୍ବାଚନ ମଣ୍ଡଳରେ କୃଷକ ମୋର୍ଚ୍ଚାର ହେଲା। ଆମେ ପ୍ରାୟ ସବୁ ମଣ୍ଡଳରୁ କୃଷକ ଭାଇମାନଙ୍କୁ ଆଜି ଡାକିଥିଲୁ। ତାଙ୍କର ସାଙ୍ଗଠନିକ କାର୍ଯ୍ୟ କେମିତି ଆମେ ତ୍ୱରାନ୍ୱିତ କରିବୁ, ଆଗାମୀ ଦିନର କେମିତି ଦଳକୁ ବଢ଼େଇ ନେବୁ, କୃଷକମାନଙ୍କର ଉନ୍ନତି, କୃଷକମାନଙ୍କର ସମସ୍ୟା ସେଗୁଡ଼ାକ ସମସ୍ତ ବିଚାର କରି ତାକୁ କେମିତି ରୂପାୟନ ଦେବୁ, ସୁଫଳ ରୂପାୟନ ଦେବୁ, ତାରି ତର୍ଜମା କଲୁ। ବାସ୍ତବରେ 23 ବର୍ଷର ସରକାର ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ସରକାର ଚାଷୀମାନଙ୍କ ପାଇଁ ଯେଉଁ ଦାନ ଯେଉଁ ତାର ଆସୁଛି ସବସିଡ଼ି ପଇସା, ତାକୁ ଅଫିସରମାନେ ବିଜେଡ଼ିର ଦଲାଲମାନେ ତାକୁ ଖାଇଯାଉଛନ୍ତି। ତାର ଠିକ ସବସିଡ଼ି ପଇସାଟା କୃଷକମାନଙ୍କ ପାଖରେ ପହଞ୍ଚି ପାରୁ ନାହିଁ। ତେଣୁ ଆମର ବକ୍ତବ୍ୟ, ଆମର ଆଗାମୀ ଦିନରେ ଚାଷୀମାନେ ତାଙ୍କର ହକ୍ କେମିତି ପାଇବେ, ହକ୍ର ଲଢ଼େଇ ଆମେ କରିବୁ। ଆମର ମଣ୍ଡଳ ସ୍ତରରେ କୃଷକ ଭାଇମାନଙ୍କୁ ଏକଜୁଟ କରିବୁ, ଏକଜୁଟ କରି ତା ବିରୁଦ୍ଧରେ ଆମେ ଲଢ଼ିବୁ। ଆଜ୍ଞା ଦେଖନ୍ତୁ, ସେ ବିଷୟରେ ଆମେ ଆଲୋଚନା କଲୁ। ଏଠି ବଡ଼ ସମସ୍ୟା ହେଉଛି ମଣ୍ଡିକୁ ଯେଉଁ ଚାଷୀ ଭାଇମାନେ ଧାନ ନେଇକି ଯାଉଛନ୍ତି ତାକୁ ସିଏ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ଏଠି ମିଲର୍, ସୋସାଇଟି ସେକ୍ରେଟାରୀ, ସୋସାଇଟିର ଦଲାଲ ଏଇମାନେ ମିଶି ଲୁଟୁଛନ୍ତି ଗରିବ ଚାଷୀଟାକୁ, ଯେଉଁଥିପାଇଁ ଚାଷୀଟା ତାର ଧାନଟା ଠିକ୍ ଭାବେ ବିକ୍ରି କରିପାରୁନି। ଯେଉଁ କଟନି ଛଟନି ବ୍ୟବସ୍ଥା ଚଲେଇଛନ୍ତି RMC ବାଲା ଆସିକି ଯେଉଁ କଟନି ଛଟନି କରୁଛି 5-8%, 9%, 10%, ଆକ୍ଚୁଆଲି ତାହା ଗୋଟେ ଗରିବ ଲୋକର ବେକର ଗାମୁଛା ପକାଇକି ତାକୁ ଶୋଷୁଛନ୍ତି। ସେଇଟା ହେବା ଉଚିତ ନୁହେଁ। ଏବଂ ତାର କେମିତି ସେଇଟାକୁ ଆମେ ଠିକ୍ ରାସ୍ତାକୁ ନେବୁ, କୃଷକ ଭାଇମାନଙ୍କ ସାଙ୍ଗରେ ସେ ଆଲୋଚନା ହେଲା। ଆଗାମୀ ଦିନରେ ଆମେ ଏକଜୁଟ ହୋଇ ତାର ପ୍ରତିବାଦ କରିବୁ, ଚାଷୀଟା କେମିତି ଧାନ ବିକ୍ରି କରିପାରିବ ତାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ଯେହେତୁ ଭୋଗରାଇ ମାଟିର ପୁଅ, ମୋର ପ୍ରଥମ ଚିନ୍ତା ରହିବ ଭୋଗରାଇରେ ଯେଉଁ ଚାଷୀ ସମସ୍ୟା ଅଛି ତାକୁ ଆଗେ ସମାଧାନ କରିବୁ। ଯେଉଁଟା ମୁଁ ଆଗରୁ ଆଉ ଟିକେ ଆଗରୁ କହୁଥିଲି ଭାଷଣରେ, ଯେ ଏଠି ବନ୍ୟା ସମସ୍ୟା ଅଛି, ପାଣି ସମସ୍ୟା ଅଛି, ଏଠି ଧାନ ବିକ୍ରିର ସମସ୍ୟା ଅଛି, ପାନ ଏବଂ ଖଡ଼ିର ମାନ୍ୟତା ନାହିଁ, ଗୁଆ ନଡ଼ିଆକୁ କେହି ପଚାରନ୍ତି ନାହିଁ, ମାଛର ସବୁଠୁ ଅଧିକା ଆମଦାନୀ ଏଠି, କିନ୍ତୁ ତାର କୌଣସି ମାନ୍ୟତା ନାହିଁ, ଦଲାଲ ମନ ଇଚ୍ଛା ରେଟ୍ କହୁଛନ୍ତି, ଚାଷୀ ସେଇଥିରେ ବାଧ୍ୟ ହୋଇ ଦେଉଛନ୍ତି। ଏହିସବୁ ଜିନିଷକୁ ନେଇ ଆମେ ଲଢ଼ିବୁ। ଏବଂ ଭୋଗରାଇର ଚାଷୀ ଓଡ଼ିଶାରେ ସବୁଠୁ ସମୃଦ୍ଧ ଚାଷୀ ହେବେ, ତା ପାଇଁ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ ଏବଂ ବହୁତ ଶୀଘ୍ର ଆମେ କଲେକ୍ଟର ଅଫିସ ଘେରାଉ କରିବୁ ଏହି ସମସ୍ୟା ସବୁକୁର ସମାଧାନ ପାଇଁ। ଯଦି ଆମର ସମସ୍ୟାର ସମାଧାନ ନକଲେ ଆମେ ଆମ ଜୀବନ ଥିବା ଯାଏ ଆମେ ଲଢ଼େଇ ଲଢ଼ିବୁ, କିନ୍ତୁ ଆମ ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁ ପ୍ରକାର ପ୍ରୟାସ କରିବୁ। ଆମେ ସରକାରକୁ ତାର ଯେଉଁ ଚାଲିଛି ଦଲାଲି, ଏଇ ଯେ ପିଠା ନାହିଁ, ଆଜି ପିଠା ଅଛି କାଲି ପିଠା ନାହିଁ, କାହିଁକି ନା ସେମାନେ ଭୋଟ ପାଇଁ ଏସବୁ କାଣ୍ଡ କରୁଛନ୍ତି, କିନ୍ତୁ ଆମେ ଆମ ଭାଇମାନଙ୍କର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଆମେ ଏହା କରିବୁ। ଭୋଗରାଇର ଜଳ ନିଷ୍କାସନ ବ୍ୟବସ୍ଥା କରିବୁ ଏବଂ ବନ୍ୟାର ଯେଉଁ ବିଭୀଷିକା ଭୋଗରାଇରେ 3 ମାସ ଧରି ଚାଲେ ସେ ବିଭୀଷିକାକୁ ଆମେ ବଦଳାଇବାକୁ ଚେଷ୍ଟା କରିବୁ। ଏଥିପାଇଁ କେବଳ ସରକାର ଦାୟୀ, କାହିଁକି ନା ପାନର ମାନ୍ୟତା ଦେଇନାହାନ୍ତି, ତେଣୁ ପାନର ରେଟ୍ ଫାଇନାଲ୍ ହୋଇନାହିଁ। ପ୍ରଥମ ଚାଷୀ ଦେଇସାରିଲା ପରେ ଦଲାଲ ନେଇକି ବମ୍ବେରେ ବିକିଲେ, ସେମାନେ କହିଲେ ପାନ ଖରାପ ହେଲା, ଚାଷୀ କ'ଣ ଗଲା ଦେଖିବା ପାଇଁ? ପାନ ଖରାପ ହେଲା କି ହେଲାନି? ଚାଷୀ ଦେଖିବା ପାଇଁ ଗଲା ନାହିଁ, କିନ୍ତୁ ସେମାନେ ଆସିକି କହିଲେ ଯେ ପାନ ପଚିଗଲା, ତୁମକୁ ଆମେ ଆଉ ପଇସା ଦେବୁ ନାହିଁ। ପ୍ରଥମ ଦ୍ୱିତୀୟ କଥା, ଧାନ ଚାଷ କରନ୍ତୁ, ଅଲଗା ଚାଷ କରନ୍ତୁ, ଆପଣଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ମିଳିବ, କିନ୍ତୁ ପାନ ଚାଷର ଯଦି ଆପଣ ବର୍ଜ ପାଇଁ ନେବେ 12% ଇଣ୍ଟରେଷ୍ଟ ମିଳିବ। କ'ଣ ପାଇଁ? ପାନ ଚାଷ କ'ଣ ଚାଷୀ ନୁହେଁ? ସେ କ'ଣ କଷ୍ଟ କରୁନି? ତେଣୁ ଆମେ ଧାନ ମିନ ପାନ ତା ସାଙ୍ଗରେ ଆମର ଯେଉଁ ଅଲଗା ସମ୍ପତ୍ତି ଅଛି, ଏଠି ଏଠି ଆତ୍ମା, ଯେଉଁ ଭୋଗରାଇରେ ଆତ୍ମା ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା
କାମ ହେଉଛି ଚାଷୀମାନଙ୍କର ହେଲ୍ପ କରିବ କରୁଛି କି ଯୋଜନା କେବଳ କେନ୍ଦ୍ର ସରକାର କରୁଛନ୍ତି ତାକୁ ଓଡ଼ିଶା ସରକାର ସେ ପଇସାରେ ଏନ୍ଜୟ କରୁଛନ୍ତି ଓଡ଼ିଶା ସରକାର ଯୋଜନା କରନ୍ତିନି ସେ ହାଇଜାକ୍ ଶିଖିଛନ୍ତି କିଡ଼ନାପ୍ କରିବେ ଘରେ ରଖିବେ ମାଲଟା କାହାର ମୋର ଆମେ ଭୋଗରାଇର ପ୍ରତ୍ୟେକ ଘରେ ଗୋଟେ କୃଷକ ଅଛନ୍ତି ଆଜି ଏଇ 4.5 ଲକ୍ଷ ଲୋକଙ୍କର ପ୍ରତ୍ୟେକ ଘରର ରିପ୍ରେଜେଣ୍ଟେଟିଭ୍ ଯେଉଁ କୃଷକ ଅଛନ୍ତି ତାଙ୍କୁ ନେଇ ଆମେ ଲଢ଼େଇ ଲଢ଼ିବୁ ଏବଂ ତାଙ୍କର ସ୍ୱାର୍ଥ ପାଇଁ ଆଜି ଲଢ଼ିବୁ ଏବଂ ତାଙ୍କ ସ୍ୱାର୍ଥ କେମିତି ସାଧନ ହେବ ତା ପାଇଁ ମଧ୍ୟ ଦେଖିବୁ ଆରେ ସରକାର ଶୀତଳ ଭଣ୍ଡାର କଲେ ବେଙ୍ଗଲ ଦଲାଲ ନେବେ କେମିତି ତାଙ୍କ କମିଶନ ତାଙ୍କର ଯେଉଁ ନେତା ଅଛନ୍ତି ସେ କମିଶନ ପାଇବେ କେମିତି ଶୀତଳ ଭଣ୍ଡାର ହେଲେ ଏଗୁଡ଼ା ହେଇପାରିବନି ନା ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ହେବ ଯେଉଁଟା ବଡ଼ ବ୍ଲକ ସେଠି 2 ଶୀତଳ ଭଣ୍ଡାର ହେବ ଆମର ଯେଉଁ ଚାଷୀମାନେ ଅମଳ କରିସାରିଲା ପରେ ତାକୁ ରଖିପାରୁନାହାନ୍ତି ନଷ୍ଟ ହେଉଛି ସେଇଟା ରଖିପାରିବେ ସେମାନେ ଧାନ ପାନ ଖଡ଼ି ୟାର ଗୋଟେ ରେଟ୍ ଫାଇନାଲ୍ ହେବ ୟାକୁ ମାନ୍ୟତା ଦେବାକୁ ପଡ଼ିବ ଚାଷୀର ସେସବୁ ଜିନିଷ ଉପରେ ଆମେ ଲଢ଼ିବୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ପୁଣି ତା ଉପରେ କିଛି କାମ ନହେଲା 10-15 ଦିନ ଭିତରେ ଆମେ ଗୋଟେ ବିଶାଳ ଆନ୍ଦୋଳନ କରିବୁ।